ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କନ୍ଧମାଳ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାର 6,50,000 ଲୋକ ଏହି ସୁବିଧା ପାଇବେ। ଏହା ସହିତ ରାଜ୍ୟର 16 ଜିଲ୍ଲାର ଜନସାଧାରଣ ଏହି କାର୍ଯ୍ୟକ୍ରମରେ ସାମିଲ ହେଲେ। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ପର୍ଯ୍ୟଟନ ଓ ଜୈବିକ ଫସଲ ପାଇଁ କନ୍ଧମାଳ ଜିଲ୍ଲାର ଖୁବ୍ ପ୍ରଶଂସା କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ କନ୍ଧମାଳ ହେଉଛି ସୁନାର ଭୂମି। ଜୈବିକ ଫସଲ ବିଶେଷ କରି କନ୍ଧମାଳ ହଳଦୀ ଆଜି ସାରା ଦେଶରେ ଏକ ଲୋକପ୍ରିୟ ବ୍ରାଣ୍ଡ ଭାବେ ପ୍ରତିଷ୍ଠା ଲାଭ କରିଛି। ଜୈବିକ ଫସଲ ପାଇଁ ଏବେ ଆଗ୍ରହ ବଢ଼ୁଥିବାରୁ ଏ କ୍ଷେତ୍ରରେ କନ୍ଧମାଳର ବହୁତ ସୁଯୋଗ ରହିଛି। ସେହିପରି ଇକୋ ଟୁରିଜିମ୍ ପାଇଁ ମଧ୍ୟ କନ୍ଧମାଳ ସାରା ଦେଶରେ ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଦୁଇ କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଇ କାମ କରୁଥିବା ସେ କହିଛନ୍ତି। କନ୍ଧମାଳ ପାଇଁ ମୁଖ୍ୟମନ୍ତ୍ରୀ 276 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରି ଏଥିରେ ଭିତ୍ତିଭୂମି ଉପରେ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି। ଏହି ଅବସରରେ 504 କୋଟି ଟଙ୍କା ବିନିଯୋଗରେ କନ୍ଧମାଳରେ 500 ଶଯ୍ୟା ବିଶିଷ୍ଟ ଏକ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ହେବ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରି କହିଥିଲେ ଯେ ଏଥିରେ ବର୍ଷକୁ 100 ଜଣ ପିଲା ଡାକ୍ତରୀ ପାଠ ପଢ଼ିପାରିବେ। ଏଥିପାଇଁ ମେଡିକାଲ କଲେଜ ନିର୍ମାଣ କାମ ଠିକ୍ ସମୟରେ ଶେଷ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ବ୍ୟବସ୍ଥା କରିଛନ୍ତି ଭାରତ ବର୍ଷ କ'ଣ ବିଶ୍ୱର କୌଣସି ଦେଶରେ ମଧ୍ୟ ଏ ଯୋଜନାକୁ ଆରମ୍ଭ କରାଯାଇ ନାହିଁ। ଓଡ଼ିଶା ବାହାରେ କୌଣସି ରାଜ୍ୟରେ କରାଯାଇ ନାହିଁ। ଇଏ ଯୁଗାନ୍ତକାରୀ ପଦକ୍ଷେପ। ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା କେବଳ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ତେଣୁ ଯିଏ ଆମ ପାଇଁ ଏତେ ବଡ଼ ଯୋଜନା କରିଛନ୍ତି ତାଙ୍କୁ ଆମେ ଭଳି ଗୋଟେ ଧନ୍ୟବାଦ ଦେବା ହୁଳହୁଳି କରତାଳିରେ ଯାଇକି ଭୁବନେଶ୍ୱରରେ ସେଇଟା ପହଞ୍ଚି। ମୁଁ ବେଶୀ ସମୟ ନେବାକୁ ଚାହିଁବିନି, ତ କାର୍ଡ ନେଇକି ଯିବେ, ସମୟ ମଧ୍ୟ ହେଲାଣି, ମୁଁ ବେଶୀ ସମୟ ନେବାକୁ ଚାହିଁବି ନାହିଁ। ତଥାପି ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଆମର ଏତେ ଯୋଜନା କରୁଛନ୍ତି, କେତେ ଯୋଜନା ହେଇଛି ଭାରତବର୍ଷରେ ଏକମାତ୍ର ରାଜ୍ୟ ଓଡ଼ିଶାରେ ଏତେ ଯୋଜନା ସରକାର କରିଛନ୍ତି ତାର ହିସାବ ଆମ ପାଖରେ ନାହିଁ। ତଥାପି ଯୋଜନା ଅସରନ୍ତି ଅଛି, ଆହୁରି ସରିବ ନାହିଁ, ଆହୁରି ଆମର ବି ଆବଶ୍ୟକତା ଅଛି, ତାର ସରିବ ନାହିଁ। ମଣିଷ ଯେତେ ପାଏ ସେତେ ଆହୁରି ଆବଶ୍ୟକତା କରେ। ସାର୍ମାନେ ଅଛନ୍ତି, ସାର୍ ସରକାର ତ ବହୁତ ଅଛି, ଓଡ଼ିଶାରେ ସରକାର ଅଛି, ଆହୁରି ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟର ସରକାର ଅଛି। କାହିଁ ଓଡ଼ିଶାରେ ଯେତେ ଯୋଜନା ହେଇଛି କ'ଣ ଅଲଗା ଜାଗାରେ ହେଇଛି? ଓଡ଼ିଶା ମାଟିରେ ଯେତେ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି କ'ଣ ଭାରତବର୍ଷର ଅନ୍ୟ ରାଜ୍ୟରେ ହେଇଛି? କାହିଁକି ହେଇପାରିନାହିଁ? ନା ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମର୍ପିତ ଭାବନା କରିଛନ୍ତି ଓଡ଼ିଶା ଲୋକଙ୍କ ପ୍ରତି, ଯେ ଯେଉଁଭଳି ଭାବରେ ଘୋଷଣା କରିଛନ୍ତି ଓଡ଼ିଶାରେ ଥିବା 4.5 କୋଟି ଜନତା ହେଉଛନ୍ତି ମୋ ପରିବାର କହିଛନ୍ତି, କାହିଁକି ନା ଯେ ଲଗାତାର ଭାବରେ ଓଡ଼ିଶାବାସୀ ସର୍ବାଧିକ ଭାବରେ ଓଡ଼ିଶା କ'ଣ ଭାରତ ବର୍ଷରେ କେମିତି ଭଲରେ ରହିବ ତାର ଯୋଜନା ପ୍ରସ୍ତୁତି କରିଛନ୍ତି। କିନ୍ତୁ ଆମର ଆବଶ୍ୟକତା ଅସରନ୍ତି ଅଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।